ବଙ୍ଗୋପସାଗରରେ ଆସୁଛି ବାତ୍ୟା, ଓଡ଼ିଶାରେ କରିବ ଲ୍ୟାଣ୍ଡଫଲ୍। ଆକଳନ ଅନୁଯାୟୀ ମେ 22 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଘନୀଭୂତ ହୋଇ ଅବପାତ ଓ ପରେ ବାତ୍ୟାର ରୂପ ନେବାର ଯଥେଷ୍ଟ ସମ୍ଭାବନା ରହିଛି। ଏମିତିକି ବିଶାଖାପଟନମ୍ ଓ ପୁରୀ ମଧ୍ୟରେ କୌଣସି ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ ବୋଲି ବାତ୍ୟା ଉପରେ ନଜର ରଖିଥିବା ବିଭିନ୍ନ ଅନ୍ତର୍ଜାତୀୟ ସଂସ୍ଥାର ମଡେଲ ଦର୍ଶାଇଛନ୍ତି। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏଯାଏ ବାତ୍ୟା ନେଇ କୌଣସି ଆକଳନ କରାଯାଇନାହିଁ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶନାମା ମନୋରମା ମହାନ୍ତି କହିଛନ୍ତି, 22 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରାଥମିକ ପର୍ଯ୍ୟାୟରେ ଏହା ଉତ୍ତର-ପୂର୍ବ ଦିଗରେ ଗତି କରିବାର ସମ୍ଭାବନା ରହିଛି। କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚିବା ପରେ ଏହା ଆହୁରି ଘନୀଭୂତ ହୋଇ 24 ତାରିଖ ବେଳକୁ ଏକ ଅବପାତରେ ପରିଣତ ହୋଇପାରେ। ତେବେ ପ୍ରାକ୍ ମୌସୁମୀ ଋତୁରେ ବାତ୍ୟାର ସମ୍ଭାବନା ରହିଥାଏ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଯାଇ ଚିତ୍ର ସ୍ପଷ୍ଟ ହେବ ବୋଲି ସେ କହିଛନ୍ତି। ଆଇଏମଡି ଜିଏଫଏସ ମଡେଲ ଅନୁସାରେ 21ରେ ତାମିଲନାଡୁ ନିକଟରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 23 କିମ୍ବା 24 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ପରେ ପରିଣତ ହେବ। ଉତ୍ତର-ପୂର୍ବ ଦିଗରେ ଗତି କରି ବାଂଲାଦେଶ ମିଆଁମାର ମୁହାଁ ହେବ। ସେହିପରି ଜିଏଫଏସ ମେରୀକିଅ ମଡେଲ ଅନୁଯାୟୀ ଲଘୁଚାପ ସୃଷ୍ଟି ହେବାର 36 ଘଣ୍ଟା ପରେ ଅବପାତ ଓ 24 ବେଳକୁ ଏହା ବାତ୍ୟାର ରୂପ ନେବ। ପରବର୍ତ୍ତୀ ସମୟରେ ଉତ୍ତର-ପଶ୍ଚିମ ଦିଗରେ ଗତି କରି ଏହା ଓଡ଼ିଶା ଆଡ଼କୁ ମୁହାଁଇବ। ବିଭିନ୍ନ ମଡେଲର ତଥ୍ୟ ଆଧାରରେ ସମ୍ଭାବ୍ୟ ଘୂର୍ଣ୍ଣିବଳୟଟି ଅଧିକ ଘନୀଭୂତ ହେବା ପାଇଁ ସମସ୍ତ ପାଣିପାଗ କାରକ ସୁହାଉଛି। ଏହା ଓଡ଼ିଶା ପଶ୍ଚିମବଙ୍ଗ ମୁହାଁ ହେବ ସମ୍ଭାବନା ଅଧିକ ରହିଛି। ସେହି ସମୟରେ ପଶ୍ଚିମ ଝଡ଼ ସମ୍ଭାବନା କମ୍ ଥିବାରୁ ଏହା ରିକର୍ଭି କରି ମିଆଁମାର ଯିବା ସମ୍ଭାବନା ମଧ୍ୟ କମ୍। ତେବେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ଅର୍ଥାତ୍ ମେ 22 ତାରିଖ ପରେ ବାତ୍ୟା ହେବ କି ନାହିଁ ଚିତ୍ର ସ୍ପଷ୍ଟ ହେବ। ଅନ୍ୟପଟେ ଆଜି ଆଣ୍ଡାମାନ ଛୁଇଁଛି ଦକ୍ଷିଣ ପଶ୍ଚିମ ବାୟୁ।